ହାଏ ଫ୍ରେଣ୍ଡସ୍, ଓଡ଼ିଶା ରୟାଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ପ୍ରଶାସନର ଆଖି ତଳେ ଚାଲିଛି ବେଆଇନ କ୍ରସର। ମାଲାମାଲ ହେଉଛନ୍ତି ମାଫିଆ ଓ ସରକାରୀ ବାବୁ। ଲୋକଙ୍କ ଅଭିଯୋଗ, ବେଆଇନ ବ୍ଲାଷ୍ଟିଂ ଓ କ୍ରସର ଯୋଗୁଁ ବଢୁଛି ପ୍ରଦୂଷଣ। ନୟାଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ଲୋକଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉନଥିବାରୁ ଦାନା ବାନ୍ଧୁଛି ଅସନ୍ତୋଷ। ମାତିଛନ୍ତି ପଥର ମାଫିଆ, ଚାଲିଛି ବେଆଇନ ଖଳି ଖାଦାନ। ଜିଲ୍ଲା ପ୍ରଶାସନର କୌଣସି ସରକାରୀ ନିୟମକୁ ମାନୁନାହାନ୍ତି ପଥର ମାଫିଆ। ବେଆଇନ ପଥର ବ୍ଲାଷ୍ଟିଂ ଯୋଗୁଁ ଆତଙ୍କିତ ନୟାଗଡ଼ ଜିଲ୍ଲା ନିମାଣି ଗାଁବାସୀ। ଗାଁ ରାସ୍ତା ପାଖ ଜମି ଉପରେ ବିଛାଡ଼ି ହୋଇ ପଡ଼ୁଛି ବଡ଼ ବଡ଼ ପଥର ଖଣ୍ଡ। ଜୀବନ ପ୍ରତି ବିପଦ ଥିବାରୁ ଚାଷ ଜମିକୁ ଯାଇପାରୁନାହାନ୍ତି ଲୋକେ। ସେମାନେ ବମିଂ କରିକି ପାହାଡ଼ ବ୍ଲାଷ୍ଟିଂ କରୁଛନ୍ତି, ଘର ଦ୍ୱାର ବି ଭାଙ୍ଗୁଛି। ଏ ମାଟି ଘର, ଆମର ଚାଳ ଘର ସବୁ ଫାଟି ସାରିଲା। କଲେକ୍ଟରଙ୍କୁ ଜଣେଇଛୁ, ଏମ୍ଏଲ୍ଏଙ୍କୁ ଜଣେଇଛୁ, ଡିଏଫ୍ଙ୍କୁ ଜଣେଇଛୁ। ଆଜ୍ଞା, ସମସ୍ତେ ଗୋଟେ ଥର ଜବତ ହେଇଥିଲା, ତାପରେ ବି ଆହୁରି ଚାଲିଛି। ଅଞ୍ଚଳବାସୀଙ୍କ ଅଭିଯୋଗ, ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଓଲଟି ପଥର ମାଫିଆଙ୍କ ଠାରୁ ମିଳୁଛି ଧମକ। ନୟାଗଡ଼ ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ଚାଲିଛି ବେଆଇନ କ୍ରସର। ବେଆଇନ କ୍ରସର ଯୋଗୁଁ ଜନତା ବେହାଲ। ପ୍ରଦୂଷଣ ସାଙ୍ଗକୁ ପଥର ମାଫିଆଙ୍କ ଧମକ ଚମକ। ଖୁବ୍ ଶୀଘ୍ର ଏହାର ସମାଧାନ ନ କଲେ ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ ହେବାର ସମ୍ଭାବନା ରହିଛି। Bureau report, Odisha royal TV. Crusher machine ବସିଛି ଜଙ୍ଗଲରେ, ଜଙ୍ଗଲ ବି ବହୁତ ଲୋକସାନ ହେଉଛି। ଯେଉଁ ଗଛ ଉଧଉଛି, ଯେଉଁ ଗଛ କଢ଼ା ଦଉଛି ବା ପତ୍ର ହେଉଛି, ସେ ବି ତା ଅଗିଲାରେ ପଶି ଯାଉଛି, ଧୂଳି ପାଉଁଶ, ସେ ବି ହଉନି। ଧାନ, ମୁଗ ଫସଲ ଏ ବି ଏ ଅଞ୍ଚଳ ଯାକ ହଉନି ସାର୍। ବି ଏଥିରେ ଯିଏ ବି ଆପିକି ଅଭିଯୋଗ କରିକି କହୁଛି, ଯିଏ ଟିକେ ଆଗୁଆ ହେଇକି ତାକୁ ବି ଚଳୁଛନ୍ତି, ତତେ ଉଠେଇ ନେବୁ, ତତେ ବନ୍ଧୁକ ମାରିଦେବୁ, ଛୁରୀ ମାରିଦେବୁ। ଆରେ ବି କଲେକ୍ଟରଙ୍କୁ ଜଣେଇଛୁ ଆଉ ବି ତହସିଲଦାରଙ୍କୁ ବି ଜଣେଇଛୁ ଏ ବିଷୟରେ। ସେଥିପାଇଁ ଆଜ୍ଞା ବି ସେ ଶୁଣୁନାହାନ୍ତି।